ରାତି 10:30ରେ ଉଠିଲା ମହାଦୀପ। ଶ୍ରୀଲିଙ୍ଗରାଜ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିଛି। ଏହି ଦିବ୍ୟ ଦୃଶ୍ୟକୁ ଅବଲୋକନ କରିବାକୁ ଭକ୍ତମାନେ ଭାବ ଓ ଆବେଗର ସହ ଅପେକ୍ଷା କରିଥିଲେ। ଶିବ ପଞ୍ଚାକ୍ଷରରେ ଏକମାତ୍ର କ୍ଷେତ୍ର କମ୍ପି ଉଠିଛି। ଏଥିସହିତ ବ୍ରତଧାରୀମାନେ ବ୍ରତ ଭାଙ୍ଗିଛନ୍ତି। ଶିବରାତ୍ରି ପାଇଁ ଏକାମ୍ର କ୍ଷେତ୍ର ଆଜି ଦିନସାରା ଚଳଚଞ୍ଚଳ ହୋଇଉଠିଛି। ଭକ୍ତିମୟ ପରିବେଶରେ ଭାରତର ଅନ୍ୟତମ ଶୈବପୀଠ ଶ୍ରୀଲିଙ୍ଗରାଜଙ୍କ କ୍ଷେତ୍ର ଉଛୁଳି ପଡ଼ିଛି। ଭକ୍ତ ଓ ଶ୍ରଦ୍ଧାଳୁ ଜାଗର ବ୍ରତ ପାଳିଛନ୍ତି। ଭକ୍ତିମୟ ପରିବେଶରେ ଭାରତର ଅନ୍ୟତମ ଶୈବପୀଠ ଲିଙ୍ଗରାଜଙ୍କ କ୍ଷେତ୍ର ଉଛୁଳି ପଡ଼ି ଭକ୍ତ ଓ ଶ୍ରଦ୍ଧାଳୁ ଜାଗର ବ୍ରତ ପାଳିଛନ୍ତି। ବୁଧବାର ରାତି 1ଟାରୁ ଭକ୍ତମାନେ ଲିଙ୍ଗରାଜ ଦର୍ଶନ ପାଇଁ ଧାଡ଼ି ବାନ୍ଧି ଅପେକ୍ଷା କରିଥିଲେ। ଦିନ ତମାମ ମହାଦେବଙ୍କ ଦର୍ଶନ ଲାଗି ରହିଥିଲା ଏବଂ ସନ୍ଧ୍ୟାରୁ ଭଜନ ସମାରୋହ ସାଙ୍ଗକୁ ରାତିରେ ମହାଦୀପ ଦର୍ଶନ ପାଇଁ ଭିଡ଼ ହୋଇଥିଲେ। ଏଥିପାଇଁ ମନ୍ଦିରର ପ୍ରଶାସନରୁ ଆରମ୍ଭ କରି ବିଏମ୍ସି ଓ କମିଶନରେଟ୍ ପୋଲିସ ପକ୍ଷରୁ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଥିଲା। ମହାଦୀପ ଉଠାଇବା ବେଳେ ମନ୍ଦିରରୁ ଖସି ପଡ଼ିଲେ ସେବାୟତ। ଶ୍ରୀଲିଙ୍ଗରାଜ ମନ୍ଦିରରେ ମହାଦୀପ ନୀତି ସମ୍ପାଦନ ବେଳେ ଅଘଟଣ ଘଟିଛି। ମହାଦୀପ ଧରି ମନ୍ଦିର କାନ୍ଥରୁ ଉପର ଚୂଡ଼ାକୁ ଚଢ଼ୁଥିବା ବେଳେ ସେବାୟତ ଭାରସାମ୍ୟ ହରାଇ ମନ୍ଦିର ଦାୟିତ୍ୱଙ୍କ ଖସି ପଡ଼ିଛନ୍ତି। ପ୍ରାୟ 12 ଫୁଟ ଉଚ୍ଚରୁ ତଳକୁ ଖସି ପଡ଼ିବାରେ ସେ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କ ସେବାୟତଙ୍କ ନାଁ ଯୋଗେନ୍ଦ୍ର ଶର୍ମତା ଓରଫ ଯୋଗିଆ। ଯୋଗେନ୍ଦ୍ର ହେଉଛନ୍ତି ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କ ଶର୍ମତା ସେବାୟତ। ସେ ପ୍ରତିବର୍ଷ ମନ୍ଦିର ଉପରକୁ ମହାଦୀପ ଉଠାନ୍ତି। ଠାକୁରଙ୍କ ଯାତ୍ରା ନୀତି ସମ୍ପାଦନ ପରେ ରାତି ପ୍ରାୟ 10:30ରେ ମହାଦୀପ ମଶାଲ ଧରି ଯୋଗେନ୍ଦ୍ର ମନ୍ଦିର ଚୂଡ଼ାକୁ ଚଢ଼ୁଥିଲେ। ମୁଖ୍ୟ ମନ୍ଦିର କାନ୍ଥର ନିର୍ଦ୍ଦିଷ୍ଟ ଫାଙ୍କରେ ହାତ ଭରା ଦେଇ ସେ ଚଢ଼ିବା ଆରମ୍ଭ କରିଥିଲେ। ସରିଲା ପ୍ରୟାଗ ମହାକୁମ୍ଭ। 45 ଦିନରେ ବୁଡ଼ ପକାଇଲେ 65 କୋଟି। ପ୍ରୟାଗରାଜ ମହାକୁମ୍ଭ ମେଳାରେ ଯବନିକା। ମହାଶିବରାତ୍ରିରେ ଅନ୍ତିମ ସ୍ନାନ ଯୋଗ ସହ 45 ଦିନରୁ ସବୁଠୁ ବଡ଼ ଧାର୍ମିକ ସଙ୍ଗମର ହୋଇଛି ସମାପନ। ତ୍ରିବେଣୀ ସଙ୍ଗମରେ ସ୍ନାନ କରି ପୁଣ୍ୟ କରିଛନ୍ତି 65 କୋଟିରୁ ଅଧିକ ଶ୍ରଦ୍ଧାଳୁ। ଆଜି ଅନ୍ତିମ ଦିନରେ ଆସ୍ଥା ଓ ବିଶ୍ୱାସର ବୁଡ଼ ପକାଇଛନ୍ତି 1.5 କୋଟିରୁ ଅଧିକ। ତୀର୍ଥରାଜ ଓ ଶ୍ରଦ୍ଧାଳୁଙ୍କୁ ସମ୍ମାନ ଜଣାଇ କୁମ୍ଭ ନଗରୀ ଉପରେ ଫ୍ଲାଏ ପାଷ୍ଟ କରିଥିଲା ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ।